କେବେ ଏଇ ଲୋକମାନଙ୍କ ମନର କଥା ବୁଝିବାକୁ ଚେଷ୍ଟା କରିଛନ୍ତି କି? ସତରେ ଏମାନଙ୍କ ମୁହଁ କେତେ ନିରୀହ, ଏମାନଙ୍କ ମନ କେତେ ନିର୍ମଳ। କ'ଣ ଦରକାର ଏମାନଙ୍କର? ଖାଲି ପେଟକୁ ପୋଷେ ଦାନା। ମଣିଷମାନଙ୍କ ପରି ଏମାନେ ଉଚ୍ଚ ଅଭିଳାଷୀ ନୁହନ୍ତି। ନା, ଏମାନଙ୍କର ଦରକାର ଗାଡ଼ି, ଘୋଡ଼ା, ବଙ୍ଗଳା, ଟଙ୍କା ପଇସା କିଛି ବି ନୁହଁ। ପ୍ରକୃତିର ଯେତିକି ଦାନ ସେ ସେତିକିରେ ହିଁ ସନ୍ତୁଷ୍ଟ। ଆପଣମାନେ ଜାଣନ୍ତି ୟାକୁ କେତେ ବର୍ଷ ପୂରିଲା? ମୋର ତ ଠିକ୍ ସେ ମନେ ନାହିଁ, କିନ୍ତୁ ଆନୁମାନିକ ଭାବେ କହୁଛି ଏହାକୁ 12 ବର୍ଷ ପୂରିବ। ଦେଖିଲେ ଏ ନିରୀହ ଆଖି କ'ଣ କହିବାକୁ ଚାହୁଁଛି ମୁଁ ତ ବୁଝିପାରୁଛି, କିନ୍ତୁ ତା'ର ଭାଷା ମୁଁ ଜାଣିନାହିଁ କେମିତି ବର୍ଣ୍ଣନା କରିବି ବୋଲି। ହଁ, ସେ ବି ଆମମାନଙ୍କ ଭାଷା ଶିଖିଯାଇଛି 12 ବର୍ଷ ଭିତରେ। ନହେଲେ ଖାଲି କାଳିଆ ଡାକିଦେଲେ କ'ଣ ପାଇଁ ପାଖକୁ ଆସନ୍ତା ହେରି ସେ? ହଁ, ୟା ଉପରେ ବି କେତେକ